ନମସ୍କାର। ଆଜି ମୁଁ ମୋ ରୋଷେଇ ତନୁଜାର ସ୍ୱାଦନାମା ରୋଷେଇରେ ଆପଣଙ୍କୁ ସ୍ୱାଗତ କରୁଛି, ଯାହାକି ମୁଁ ରୋଷେଇରେ ନେଇକି ଆସିଛି ପାଇନାପଲ ଖଟା। ଦେଖନ୍ତୁ, ପ୍ରଥମେ ସପୁରୀ ପଣସକୁ କାଟି ନେବା। ତାପରେ କାଟି ନେଲା ପରେ ତା ସାଇଡ ଚୋପା ଗୁଡ଼ିକୁ ମଧ୍ୟ କାଟି ନେବା। ପଛ ପାଖ କାଟି ଦେଇକି ତାପରେ ସାଇଡ ଚୋପା ଗୁଡ଼ିକୁ କାଟି ନେବା। ସପୁରୀ କୁ ସମସ୍ତେ ଖଟା ଖାଇବାକୁ ଭଲ ପାଉଥିବେ, କଞ୍ଚା ଖାଇବାକୁ ମଧ୍ୟ ଭଲ ପାଆନ୍ତି। ତେଣୁ ସାଇଡ ଚୋପା ଗୁଡ଼ିକୁ କାଟି ନେଲା ପରେ ଆମେ ମଝିର ଯେଉଁ ଗୋଟେ ଟାଣୁଆ ଅଂଶ ଅଛି, ତାକୁ କାଟିକି ବାହାର କରିଦେବା। ସପୁରୀକୁ ପ୍ରାୟତଃ ସମସ୍ତେ କଞ୍ଚା ବି, ଜୁସ୍ ବି ସବୁ କରିକି ଖାଆନ୍ତି। ଖଟାରେ ଆପଣ ଭାତ ସହିତ ଖାଇବେ, ଭଲ ଲାଗେ। ଆଉ ସବୁ ଚୋପା ଗୁଡ଼ିକୁ ଆମେ କାଟି ଦେଇ ସାରିଲେଣି। ତାପରେ ମଝିର ଯୋଉ ଗୋଟେ ଟାଣ ଅଂଶ ଅଛି, ତାକୁ କାଟିକି ବାହାର କରିବା। ଦେଖନ୍ତୁ, ଏହିପରି ଭାବରେ ମଝିରୁ କାଟି ନେବା। କାଟି ନେଲା ପରେ ଏ ଯୋଉ ମଝିରେ ଗୋଟେ ଟାଣ ଅଂଶଟି ଅଛି, ତାକୁ ବାହାର କରିନେବା। ପ୍ରଥମେ ଏହିପରି ଭାବରେ ବାହାର କରିନେବା। ତାପରେ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା ଏଇ ସାଇଜର। ଆପଣ ଆଉ ଛୋଟ କଲେ ଭଲ ଲାଗିବନି, ଏଇ ସାଇଜର ହିଁ କରିବେ। ପୁଣି ଆର ଖଣ୍ଡର ମଧ୍ୟ ସେଇ ମଝି ଅଂଶଟିକୁ କାଟି ନେବା ଏବଂ ତାକୁ ଛୋଟ ଛୋଟ କରିକି ପୁଣି କାଟି ନେବା। ଏହିପରି ଭାବରେ ପୁରା ଆପଣ ଯେତିକି ଆବଶ୍ୟକ, ସେତିକି ସପୁରୀକୁ କାଟି ନେବେ। ଏହାପରେ କିଛି ସୋରିଷ ତେଲ କଢ଼େଇରେ ଗରମ କରିନେବା ଏବଂ ପଞ୍ଚ ଫୁଟଣ ସେଥିରେ ଫ୍ଲେଭର ପାଇଁ ଦେଇଦେବା। ଫୁଟଣଟି ଫୁଟି ସାରିଲା ପରେ ସେଥିରେ ଆମେ ଆଗରୁ କିଛି କଟା ପିଆଜ କାଟି ରଖିଛି, ସେଥିରେ ଆଡ୍ କରିବି। ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ମଧ୍ୟ ଦିଆହବ। ପିଆଜ ଦେଲା ପରେ ମୁଁ ଏଠାରେ କଞ୍ଚା ଲଙ୍କାକୁ ବ୍ୟବହାର କରିବି। ପିଆଜକୁ କିଛି ସମୟ ଘାଣ୍ଟି ନେଲା ପରେ ସେଥିରେ ଆମେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ବ୍ୟବହାର କରିବା। ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ରେସିପିଟି ଟ୍ରାଏ କରନ୍ତୁ, ଖାଆନ୍ତୁ। ସପୁରୀ ଖଟାଟି ବହୁତ ମାନେ ଖାଇବା ପାଇଁ ଭଲ ଲାଗେ। ମୁଁ ଆଦୌ ସପୁରୀ ଖାଏନି, କିନ୍ତୁ ମୁଁ ଖଟାଟି ପ୍ରସ୍ତୁତ କରିକି ଖାଇଲି। କଞ୍ଚା ଲଙ୍କା ଦେଇ ସାରିବା ପରେ କିଛି ଭୃଷଙ୍ଗ ପତ୍ର ମଧ୍ୟ ସେଥିରେ ଆଡ୍ କରିବେ, ଯାହାକି ଭଲ ବାସ୍ନା ହବ। ଭୃଷଙ୍ଗ ପତ୍ର ଆପଣ ଫ୍ଲେଭରଟି ଖଟାରେ ଭଲ ଆସେ, ତେଣୁ ନିହାତି ଭାବରେ ତାକୁ ଦେବେ ଆଉ ସ୍ୱାସ୍ଥ୍ୟ ପକ୍ଷ ମଧ୍ୟ ଭଲ। ତାପରେ କିଛି ଅଦା ଖଣ୍ଡେ ତାକୁ ଛେଚିକି ଦେବା କିମ୍ବା କୋରିକି ଦେବା ଏବଂ କିଛି ସମୟ, ଅଳ୍ପ ସମୟ ପାଇଁ ତାକୁ ଘାଣ୍ଟି ନେବା। ଆପଣ ନିହାତି ଭାବରେ ଲାଇକ୍ ଟେ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆପଣ ନୂଆ ଥିଲେ ନିହାତି ସବସ୍କ୍ରାଇବ କରନ୍ତୁ। ତାପରେ ସପୁରୀ ପଣସ ଗୁଡ଼ିକୁ ଦେଇକି ପୁଣି ତାକୁ ଟିକେ ଅଳ୍ପ ସନ୍ତୁଳି ନେବା, ଭାଜି ନେବା କିଛି ସମୟ। ସପୁରୀ ଖଟାରେ ଆପଣଙ୍କ ପାଖରେ ଯଦି ଏଭେଲେବୁଲ ଥିବ, ନଡ଼ିଆକୁ ଅଳ୍ପ କୋରିକି ରଖିଥିବେ, ସେଥିରେ ଆଡ୍ କରିବେ। ମୋ ପାଖରେ ଆଭେଲେବୁଲ ନାହିଁ, ତେଣୁକରି ମୁଁ ଦେଇପାରୁନି। ତାର ନଡ଼ିଆ କୋରା ଅଳ୍ପ ଦେବେ ଯଦି, ତାର ସ୍ୱାଦଟା ବି ଭଲ ଆସେ। ଆପଣ ଓଉ ଖଟା କରିଥିବେ, ଓଉ ଖଟାରେ ମଧ୍ୟ ନଡ଼ିଆ ଟିକେ ଦେଲେ ଭଲ ଲାଗେ। ତାପରେ କିଛି ସମୟ ଘାଣ୍ଟିଲା ପରେ ସେଥିରେ ଆମେ ଆବଶ୍ୟକ ମୁତାବକ ହଳଦୀ ଆଉ ଲୁଣ ଆଉ ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, କିଛି ସମୟ ସନ୍ତୁଳି ଦେଲେ ଏବଂ ସେଥିରେ ଅଳ୍ପ କିଛି ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ କିଛି ଲୁଣ ଦେବା। ଲୁଣ ଦେବା, ଏହାପରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ କଲର ପାଇଁ ଆପଣ ଦେବେ, ନଦେଲେ ବି ଚଳିବ। ଦେଖନ୍ତୁ, ତାପରେ କିଛି ସମୟ ତାକୁ ଘାଣ୍ଟି ନେବା ଏବଂ ଏହାପରେ କିଛି ସମୟ ଘାଣ୍ଟି ନେଲା ପରେ ମିଠା ଦେବା। ମିଠା ମାନେ କଣ? ଆପଣ ଚିନି କିମ୍ବା ଗୁଡ଼କୁ ଆଡ୍ କରିବେ ଏଥିରେ। ଆପଣ ଚାହିଁଲେ ଚିନି ଦେବେ କିମ୍ବା ଗୁଡ଼ ଦେବେ। ମୁଁ ଏଠାରେ ଗୁଡ଼ ଦଉଛି। ଆପଣ କମ ବେଶୀ ମିଠା ଯେତିକି ଖାଇବେ, ସେ ଅନୁସାରେ ଦେବେ। ସପୁରୀ ପଣସଟା ତ ପାଚିଲା ସପୁରୀ ପଣସ, ତେଣୁ କମ୍ ଚିନି ଗୁଡ଼ ଲାଗିବ। ଆଉ ଗୁଡ଼ଟା ଦେଲେ ତାର ଖଟାର କଲରଟା ଭଲ ଆସିବ। ତେଣୁକରି ଗୁଡ଼ଟା ଦେଲେ ଭଲ ଲାଗିବ, ତାର ବାସ୍ନା ବି ଗୋଟେ ଅଲଗା ଫ୍ଲେଭର ଆସିବ। ଏହାପରେ କିଛି ପାଣି ଦେବା। ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଅଳ୍ପ ସମୟରେ ସପୁରୀଟି ସିଝିଯିବ। ଏଇ ଏମିତି ତ ସପୁରୀଟି ଆମେ ମାନେ କଞ୍ଚା, ମାନେ କଞ୍ଚା ଖାଉ। ତେଣୁକରି ତାକୁ ଅଳ୍ପ ସମୟ ଢାଙ୍କି ସିଝେଇ ନେବା। ଢାଙ୍କୁଣୀ ଦେଇକି ସିଝେଇ ନେବା। ଏହାପରେ ଖୋଲିକି ଦେଖିବା। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସପୁରୀ ପଣସଟି ରେଡି ହେଇଯାଇଛି। ଆପଣ ତାକୁ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଆସିବ। ପୁଣି ତାକୁ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଆପଣଙ୍କୁ ନିହାତି ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ ଟିକେ ମଧ୍ୟ କରନ୍ତୁ। ପୁଣି ଆଉ ଗୋଟେ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।